ଆଜ୍ଞା, ମୋ ସ୍ତ୍ରୀ ଆଉ ତା ବୋହୁ, ତା ପୁଅର ବୋହୁ ଦିନେ ମାଡ଼ଗୋଳ ହେଲେ ଆଣ୍ଠୁଗୁଣ୍ଠି ବୋଲି କହିଥା ତୁମକୁ। ଆଜ୍ଞା, ମୋର ଏବେ ଗୋଟେ 10 ମାସ ହେଇନି, ଗୋଟେ 3 ବର୍ଷ 3.5 ବର୍ଷର ପୁଅକୁ ମାରିଲା, ତାପରେ ଏବେ 6 ମାସ ପରେ 10 ବର୍ଷ 8 ବର୍ଷର ଝିଅକୁ ଆଜ୍ଞା ମାରିଦେଲା। ମୋତେ ମୁଁ ତା ପୁଅମାନଙ୍କୁ ଏମିତି ଅନ୍ୟର ରାଗିଲାକୁ ଆଜ୍ଞା ଆମ ଘରେ ଆସିକି ଧମକ ଦେଲେ, ଇଚ୍ଛା କରୁ ତତେ ବି ହେଲେ ଉଡ଼େଇ ଦେବୁ। ଆଜ୍ଞା, ମୋ ଘର ତାଙ୍କ ଘର ସାମ୍ନାସାମ୍ନି ଆଜ୍ଞା, ସେ ମୋ ବଡ଼ ବାପା ହେବ ନିଜର। ଆଜ୍ଞା, ସବୁ ମୁଁ ଦେଖିବାର ଆଜ୍ଞା, ସେ ଗୋଟେ ଗୋଟେ ଶନିବାର ମଙ୍ଗଳବାର ଆଜ୍ଞା ଖାର ଚାଉଳ ଚାଲି ଯାଉଥିଲେ ପାଦର ଧୂଳି ନେବ, ଆଜ୍ଞା ଫିଙ୍ଗିବ, ସିଧପୁର ଶିବ ମନ୍ଦିରକୁ ଆସିବ, ଶିବପୁର ଶିବ ମନ୍ଦିର ଆସିବା ଆଜ୍ଞା, ଆସିକି ସବୁ ଯିବା ଆସିବା କରିବ। ଆଉ କ'ଣ କହିବେ ଆଜ୍ଞା, ସେ ଯେମିତି ମୁଁ ଦେଖ ହଁ ଆଜ୍ଞା ମୁଁ ଦେଖି ଆମେ ଜାଣିବାର, ଆମେ ଡରିକି କିଏ କିଛି କହିବା ନାହିଁ, କହିଲେ ତା ପୁଅମାନଙ୍କୁ ଫୋନ୍ କରିକି ଡକେଇବ, ଜଣେ ରହିବାର କାଲେମାରେ ଆଉ ଜଣେ ରହିବ ସିଙ୍ଗାପୁରରେ, ସାନ ପୁଅ ରହିବ ଗାଁରେ, ଟିକେ ତା ସାନ ପୁଅ ଗାଁରେ ବହୁତ ଲୋକ ଆଜ୍ଞା କରିଦେଲାଣି ଆଜ୍ଞା, ସଡ଼ନ୍ ସଡ଼ନ୍ ମାରିଦେଉଛି, ଖାଲି ମୋ ପୁଅ ଝିଅ ବୋଲି ନାହିଁ ଆଜ୍ଞା, କେତେ ପୁଅ ଝିଅକୁ ମାରିଲାଣି ଆଜ୍ଞା। ହଁ ଆଜ୍ଞା, ଘର ଆମେ ସବୁ ଗାଁ ଲୋକ ସବୁ ଦେଖିଲୁ, ସବୁ ମନରେ ଚିନ୍ତା କଲୁ, ମିଟିଂ କଲୁ, ଆମେ କହିଲୁ ଚାଲ ଯିବା ଗୁଣିଆ ଆଣିବା, କହିକି ଆଜ୍ଞା ଆମେ 4-5 ମାସ ତଳେ ଯାଇକି ଗୁଣିଆ ଧରିକି ଆସିଲୁ ଆଜ୍ଞା। ସେ ଗୁଣିଆ ବି ହେଲେ କହିଲା ହଉ ମୁଁ ଠିକ୍ କରିବି, କହିଲା ପଇସା ଦେଲା, କହିଲା ଆଉ ଥରେ ଆଉ ଅଧିକ ପଇସା ଦେବାକୁ ପଡ଼ିବ ଆଜ୍ଞା, ଲକଡାଉନ୍ ଟାଇମ୍ ଗାଁରେ କାହା ପାଖରେ ହେଲେ ପଇସା ନାହିଁ, କ'ଣ କରିବୁ ଆଜ୍ଞା, କୋଠରୁ ଯାହା ପାଇଥିଲା ସବୁ ସରିଲା, ତାପରେ ଡରିକି ଗାଁ ଲୋକ ସବୁ ଚୁପଚାପ ହୋଇକି ରହିଲୁ। ତାପରେ ଆଜ୍ଞା ଦେଖୁ ଦେଖୁ ମୁଁ ଏବେ ଧରିକି ଖେଳିବାର ମୋ ଦୁଇଟା ଯାକ ଝିଅକୁ ପିଠିରେ ପଶେଇକି ଆଜ୍ଞା, ମୋର 2 ଜଣ ଏବେ ଆଜ୍ଞା ଗୋଟେ 7-8 ମାସ ହେବ, ଏତେ ବଡ଼ ମୋ ଝିଅ ମରିଲା, ମୋ ପୁଅକୁ ଏତେ ବଡ଼ ମାରିଲା ଆଜ୍ଞା, କହିବା ଯୋଗୁଁ ମୁଁ ମୋତେ ଆସିକି ଆଉ ଧମକ ଦେଇଛି ତତେ ବି ଉଡ଼େଇ ଦେବୁ ଇଚ୍ଛା କଲେ। ଆଜ୍ଞା, ଆମେ କଥା ହେଲୁ ରେ, ଏଇ ତ ସବୁ ଲୋକ ଡରିଲେ ତାକୁ ଦେଖି, ଯିଏ କହିଲା ବାଡ଼େଇବାକୁ ଆସିଲେ ତା ପୁଅମାନେ, ଆମେ କଥା ହେଲୁ କାମକୁ ଯାଇଥିଲୁ, ହରେ କ'ଣ କରିବା, ସେ ଆମେ ଯେମିତି କରୁଛି ଆମେ ସବୁ କାମ ପଳେଇବା, ମାଇକିନାମାନଙ୍କୁ ମାରିଦେବ, କ'ଣ କରିବା, ପୋଲିସ କହିଲେ ପୋଲିସ ଗୁଣିଆ କଥା ଆମର ମାନିବନି, ପୋଲିସ ବାଡ଼େଇବାକୁ ଆଇବ, ଡକ୍ଟରକୁ କହିଲେ ଡକ୍ଟର ବି ବିଶ୍ୱାସ କରୁନାହାନ୍ତି, କ'ଣ କରିବେ, ଆମେ କଥା ହେଲୁ ହଉ ମରିବା ତ ମରିବା, ଚାଲ ତାକୁ ଯିବା ତଣ୍ଟି ଚିପିକି ରାତିରେ ଯାଇକି ମାରିଦେବା। ଆଜ୍ଞା, ଆମେ ଆସିଲୁ ରାତିରେ ତଣ୍ଟି ଚିପିକି ମାରିବା ପାଇଁ, କୁକୁର ଭୁକିଲାକୁ ପଳେଇଲୁ, ଆମେ କହିଲୁ ହଉ କ'ଣ କରିବୁ, ଆଜ୍ଞା ଆମେ ଯାଉଥିଲୁ, ତାପରେ ସେ ଆଜ୍ଞା ରାସ୍ତାକୁ ନଦୀକି ଗୋଟେ ଶଙ୍ଖ ଏକଲା ଲୁକିଥିଲୁ ଆଜ୍ଞା, ସେ ଜାଗାକୁ ସେ ଆସିଲା, ଆସିଲାକୁ ଆଜ୍ଞା ଆମେ 4 ଜଣ ଯାହା ଘଡ଼ିଏଇକି ଆଜ୍ଞା ଆମେ ତାକୁ ମାରିଦେଲୁ। ତ 30/3/2021 ସନ୍ଧ୍ୟା 9 ବେଳେ ଆମର ବରଗଡ଼ ଥାନାରେ ସବିତା ନାୟକ ଡିମିରି ପଙ୍କାଳର ସେ ଗୋଟେ ରିପୋର୍ଟ କଲେ, ତାଙ୍କ ବାପାକୁ କୌଣସି ଅଜଣା ଲୋକ ସିଏ ଆସୁଥିବା ସମୟରେ କୈଠ ଖାଳ ଦାଣ୍ଡ ନିକଟରେ ମାରିକି ପକାଇ ଦେଇଥିଲେ, ସ୍ପଟରେ ମଧ୍ୟ ତାଙ୍କର ସାଇକେଲ ପଡ଼ିଥିଲା, ବ୍ୟାଗ୍ ପଡ଼ିଥିଲା, ଏ ବାବଦରେ ସିଏ ବରଗଡ଼ ଥାନାରେ ରିପୋର୍ଟ କରିବାରେ ବରଗଡ଼ ଥାନା IIC ଏବଂ ତାଙ୍କର ଷ୍ଟାଫ୍ ଗୋଟେ ସେନ୍ସିଟିଭ୍ ମ୍ୟାଟର ଅନ୍ନୋନ୍ ଥିଲା, ପ୍ରଥମେ ଗୋଟେ ବୃଦ୍ଧ ଲୋକ ଯାହାର ବୟସ 72 ବର୍ଷ ସେ ସ୍ପଟରେ ପଡ଼ିଥିଲେ, ତାପରେ IIC ଆମ ଷ୍ଟାଫ୍ ସାଇଣ୍ଟିଫିକ୍ ଟିମ୍ ଆମର ଛତ୍ରପୁରରୁ ଆସିଥିଲେ, ଆଉ SP ନିର୍ଦ୍ଦେଶ କ୍ରମେ ଏହି କେସ୍ଟାକୁ ବହୁତ ଗୁରୁତ୍ୱ ଭାବେ ନେଇଥିଲେ ଆମର ବରଗଡ଼ IIC, ଯେହେତୁ ଗୋଟେ ଅନ୍ନୋନ୍ ଥିଲା, ଚ୍ୟାଲେଞ୍ଜିଂ ଥିଲା ପୁଲିସ ପାଇଁ, ଆଉ ସେଇଠି ଆମେ ଇନଭେଷ୍ଟିଗେସନ୍ ସମୟରେ ଜାଣିଲେ ସେ ଗାଁର ଏ ଯେଉଁ ରିପୋର୍ଟକାରୀ ହେଲା ସବିତା ନାୟକ, ତାଙ୍କ ବାପା ଧର୍ମା ନାୟକ, ସେ ଗାଁରେ ଗୁଣି ବିଦ୍ୟା କରୁଥିଲେ, ଏବଂ ଗାଁର ପ୍ରାୟ ଲୋକ ଏ ଯେଉଁ ଆଶାୟୀମାନେ ଅଛନ୍ତି, 5 ଜଣ ଆମର ଧରିଛନ୍ତି IIC, ବହୁତ କଷ୍ଟ କରି ଧରିଛନ୍ତି, ଆଉ ସେମାନଙ୍କର ଘର ପରିବାର ସମସ୍ତେ ପ୍ରାୟ ରୋଗଗ୍ରସ୍ତ ହୋଇକି କେତେଜଣ ମରିଗଲେ ସବୁ, ଏ ଯେଉଁ ବୁଢ଼ା ଲୋକଟି ମରିଯାଇଛନ୍ତି, ମାରିଦେଇଛନ୍ତି ଯାହାକୁ ଧର୍ମା ନାୟକ, ସିଏ ତା ଗାଁରେ କାହା ଦୁଆର ମୁହଁରେ କିଛି ପାଉଁଶ ଆଉ ଚାଉଳ ଗୁଣ୍ଡ ଆଣିକି ପକାଇଦେବ, ଏହାକୁ ଭାବିକିରି ତାଙ୍କ ଘର ଲୋକମାନେ ସବୁ ଭାବିଲେ ଯେ ଏଇ ଯେଉଁ ଧର୍ମା ନାୟକ ସେମାନଙ୍କୁ ଗୁଣି କରିକି ମାରିଦେଉଛନ୍ତି ବୋଲି, ତେଣୁ ସେଇ ସନ୍ଦେହ ଦୃଢ଼ୀଭୂତ ହେଲା ସେଇ ଧର୍ମା ନାୟକ ଉପରେ। ଏଇ ଯେଉଁ ଆମର ଆସାମୀ 5 ଜଣ ଧରା ହେଇଛନ୍ତି, ସେମାନେ ଗୋଟେ ପ୍ଲାନ୍ ପ୍ରପୋଜାଲ୍ କଲେ, ଆକର୍ଡ଼ିଙ୍ଗଲି ସେମାନେ 30 ତାରିଖ ଦିନ ସେ ସକାଳ ସମୟରେ ସେ ସାଇକେଲ ଧରିକିରି ସେ ଆମର ଯିଏ ଧର୍ମା ନାୟକ ସେ ଗାଁରୁ ସେ ନିକଟସ୍ଥ ଗାଁକୁ ଯାଉଥିବା ସମୟରେ
ତାଙ୍କୁ ସେଇଠି ହାମର ଆଉ ପଥରରେ ଛେଚିକି ମାରିକି ପକାଇ ଦେଇ ସେ ହେଠୁ ଫେରାର ହୋଇଯାଇଥିଲେ। ତାପରେ ଆମର IIC ବରଗଡ଼ ତାଙ୍କ ଷ୍ଟାଫ ଏହା ସନ୍ଧାନ କରି ଏ କେସ୍କୁ ଡିଟେକ୍ଟ କଲେ ଏବଂ ଏ ବାବଦରେ ଆମର ସେ ବୁଦ୍ଧିରାମ ନାୟକ, ଧୋବା ନାୟକ, ବୁଲୁ ନାୟକ, ରୋହିତ ନାୟକ, ଦାସ ନାୟକ ପାଞ୍ଚ ଜଣ ଆସାମୀକି ଗିରଫ କରିଛନ୍ତି। ଦୁଇଟା ମଟରସାଇକେଲ ଏବଂ ସେମାନଙ୍କର ମୋବାଇଲ ଫୋନ ମଧ୍ୟ ଜବତ ହୋଇଛି। ସେମାନଙ୍କୁ ଆଜି ଆମର କୋର୍ଟକୁ ଚାଲାଣ କରିବୁ। ସାର୍ ଆଧୁନିକ ଯୁଗରେ ଏଇଟା ତ ମୁଁ ଭାବୁନି ଯଥାର୍ଥତା ନାହିଁ, କିନ୍ତୁ ଏମାନଙ୍କର ଗୋଟେ ଦୃଢ଼ ଭାବେ ଧାରଣା ହେଲା ସେ ଯେଉଁ ତାଙ୍କ ଦ୍ୱାର ମୁହଁରେ କିଛି ଚାଉଳ ପାଣି ଢାଳିଦେବ ଆଉ କିଛି ମଶାଣୀର ପାଉଁଶ ଫାଉଁଶ ଆଣିକି ପକାଏ।